ପାଠ ପଢ଼ିବା ପାଇଁ ଇଏ କି ପ୍ରକାର ସଂଘର୍ଷ? ଗୋଟିଏ ସ୍କୁଲରେ ପଢ଼ୁଛନ୍ତି ଦୁଇ ପ୍ରକାରର ବିଦ୍ୟାର୍ଥୀ, କେବଳ କ୍ଲାସରୁମ୍ ଛାଡ଼ିଦେଲେ ଅନ୍ୟ କୌଣସି କ୍ଷେତ୍ରରେ ଭାଗ ନେଇପାରୁନାହାନ୍ତି ଡ୍ରପ୍ ଆଉଟ୍ ଛାତ୍ର, ସ୍କୁଲରେ ନିଜେ ରୋଷେଇ କରି ଖାଉଛନ୍ତି ଷ୍ଟାର୍ସ ଯୋଜନାର 14 ଜଣ ଛାତ୍ର। ଡ୍ରପ୍ ଆଉଟ୍ ସମସ୍ୟା ଦୂର ପାଇଁ ଆରମ୍ଭ ହେଲା ଷ୍ଟ୍ରେନ୍ଥନିଂ ଟିଚିଂ ଲର୍ଣ୍ଣିଂ ଆଣ୍ଡ ରେଜଲ୍ଟସ୍ ଫର୍ ଷ୍ଟେଟ୍ସ ବା ଷ୍ଟାର୍ ସ୍କିମ୍। ଏହି ଯୋଜନା ଅଧୀନରେ କରୋନା ପରେ ବିଭିନ୍ନ କାରଣରୁ ପାଠ ଛାଡ଼ିଥିବା 14ରୁ 16 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସର୍ଭେ କରି ମାଲକାନଗିରି ଜିଲ୍ଲାର 50 ଜଣ ଛାତ୍ର ଓ ଛାତ୍ରୀଙ୍କ ପାଇଁ 2ଟି ହାଇସ୍କୁଲର ସ୍ୱତନ୍ତ୍ର ହଷ୍ଟେଲ କରି ଶିକ୍ଷାଦାନ କରାଗଲା। କିନ୍ତୁ 2023 ଗ୍ରୀଷ୍ମ ଛୁଟି ପରେ ସବୁକିଛି ବନ୍ଦ ହୋଇଯାଇଥିଲା। ପାଠ ପଢ଼ିବାର ଦୃଢ଼ ଇଚ୍ଛାଶକ୍ତି ଆଗରେ କିନ୍ତୁ ହାର ମାନିଥିଲା ସରକାରୀ ସୁବିଧା। ତାରଲକୋଟା ହାଇସ୍କୁଲରେ ଥିବା 50 ଜଣ ଛାତ୍ରଙ୍କ ମଧ୍ୟରୁ ଅଧିକାଂଶ ଛାତ୍ର ସ୍କୁଲ ଛାଡ଼ି କିଏ ଦାଦନ ଖଟିବାକୁ ବାହାରକୁ ଚାଲିଯାଇଥିଲା ବେଳେ କିଛି ଜଣ ନିଜ ନିଜ ଗାଁରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି, ଯେଉଁ ଖବର ଆମେ ଗତକାଲି ପ୍ରସାରିତ କରିଥିଲୁ। ଏବେ ମାତ୍ର 14 ଜଣ ଛାତ୍ର ଭାଗ୍ୟକୁ ଆଦରି ସ୍କୁଲରେ ପଡ଼ି ରହିଛନ୍ତି। ସାର୍ଙ୍କୁ କହିଲେ ବି ସାର୍ କହୁଛନ୍ତି ଫଣ୍ଡ ଆସୁନି, ପଇସା ଆସୁନି, ତୁମର ହଷ୍ଟେଲ ଖୋଲା ଯିବ ନାହିଁ। ସାର୍ମାନେ କହୁଛନ୍ତି ଆଜି ଖୋଲିବେ କାଲି ଖୋଲିବେ, କିନ୍ତୁ ଆମର ହଷ୍ଟେଲରେ ପର୍ଯ୍ୟନ୍ତ ଖୋଲା ହେଇନି। ସାର୍ ଆମେ ଚାହୁଁଛୁ କି ଯେତେ ଶୀଘ୍ର ହେଉଛି ଆମର ହଷ୍ଟେଲ ଜଲ୍ଦି ଖୋଲା ହେଉ, ଆମେ ପାଠ ପଢ଼ିବା ପାଇଁ ଚାହୁଁଛୁ। ଆମ ହଷ୍ଟେଲ ଖୋଲା ହେଲେ ଆମକୁ ସବୁ ସୁବିଧା ହେବ, ସେଥିପାଇଁ ସରକାରକୁ ଅନୁମତି କରୁଛୁ କି ଆମେ କହିବାର କାରଣ ଏହା କି ଯେ ଆମେ ଆଉଟ୍ ଅଫ୍ ପିଲାଙ୍କର ହଷ୍ଟେଲ ଜଲ୍ଦି ଖୋଲା ହେଉ। ଡ୍ରପ୍ ଆଉଟ୍ ପିଲାଙ୍କର ଆମେ ଏଠି ଆସିକିନା ରୋଷେଇ କରି ଖାଉଛୁ, କେତେ ଜଣ ପିଲା ରୋଷେଇ ବାସେଇ କରିବା ପାଇଁ ଟିକେ ସମୟ ଫଳେଇ ଯାଉଛି, ଆମକୁ ପାଠ ପଢ଼ିବାକୁ ଟିକେ ଅସୁବିଧା ହେଉଛି। ଆମେ ରୋଷେଇ ବାସେଇ କରିକିନା ଖାଇକିନା ଆମେ ସ୍କୁଲରେ ଯାଉଛୁ ପାଠ ପଢ଼ିବା ପାଇଁ। ତାରଲକୋଟା ହାଇସ୍କୁଲରେ ରହିଛି ଟ୍ରାଇବାଲ ରେସିଡେନ୍ସିଆଲ ୱେଲଫେୟାର ହଷ୍ଟେଲ, ଆଉ ସେଠାରେ ରହୁଛନ୍ତି 160 ଜଣ ଛାତ୍ର। ସେହି 160 ଜଣ ଛାତ୍ରଙ୍କ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ସେମାନଙ୍କ ପାଇଁ ଅଛନ୍ତି ସ୍ୱତନ୍ତ୍ର ରୋଷେୟାଙ୍କ ସହ ସମସ୍ତ ସୁବିଧା। ହେଲେ ସେହି ସ୍କୁଲରେ ରହୁଥିବା 14 ଜଣ ଛାତ୍ର ସତେ ଯେମିତି ସାବତ ପୁଅ ଭଳି ପଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ଏହି ଛାତ୍ରମାନଙ୍କ ଭବିଷ୍ୟତ କିଭଳି ଗଠନ ହେବ ଏବଂ ଆଉଟ୍ ଅଫ୍ ବା ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ହୋଇଥିବା ଷ୍ଟାର୍ ସ୍କିମ୍ କେବେ କାମରେ ଆସିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେପଟେ ରେଗୁଲାର ହଷ୍ଟେଲ ଖୋଲା ଯାଇଛି, କିନ୍ତୁ ସେଥିରେ ସବୁ ସୁଯୋଗ ଦିଆଯାଉଛି, ଆମକୁ କାହିଁକି ସୁଯୋଗ ମିଳୁନି? ଆମେ ରୋଷେଇ କରି ଖାଉଛୁ, ଆମେ କିନ୍ତୁ ଗରିବ ପିଲା, ଆମେ କୋର୍ଟର ପଇସା ଆଣିକି ପନିପରିବା କିଣିକି ଆମେ କେମିତି ରୋଷେଇ କରି ଖାଇବୁ? ଆମକୁ ଖେଳିବା ପାଇଁ ବି ସମୟ ମିଳୁନି କି କୁଆଡ଼େ ବୁଲିବା ପାଇଁ ବି ସମୟ ମିଳୁନି, ଆମକୁ ରୋଷେଇ କରି ଖାଇବା ପାଇଁ ସମୟ ହୋଇଯାଉଛି। ଆମେ କେତେବେଳେ ପଢ଼ିବୁ ଆଉ କେତେବେଳେ ରୋଷେଇ କରି ଖାଇକି ସ୍କୁଲରେ ଯିବୁ? ଚାହୁଁଛି ଯେ ଆମର ହଷ୍ଟେଲ ଯଥାଶୀଘ୍ର ଖୋଲିଲେ ଆମେ ଟିକେ ପଢ଼ାପଢ଼ି କରି ଆମର ସ୍ୱପ୍ନ ବି ପୂରଣ କରିଥାନ୍ତୁ। ଆମର ଏକ୍ଜାମ୍ ବି ପାଖେଇ ଆସିଲାଣି, ଏକ୍ଜାମ୍ ଦେବାର ଅଛି, ଆଉ ଆଗାମୀ ଆମର ବୋର୍ଡ ଏକ୍ଜାମ୍ ବି ଅଛି, ଆମେ କିଛି ତ ଠିକ୍ସେ ପଢ଼ାପଢ଼ି ବି କରୁନୁ, ଆମେ କେମିତି ଏକ୍ଜାମ୍ ଦେବୁ? ସେମାନଙ୍କ ପାଠପଢ଼ା ପ୍ରତି ଇଣ୍ଟରେଷ୍ଟେଡ଼ ଯେଉଁ ସମୟରେ ହେଇଛି ଜୁନ୍ ମାସରୁ ଆମର ଏଇ ସ୍କୁଲଟା ବନ୍ଦ ଅଛି। ତାପରେ ମୁଁ ଡି ଅଫିସ୍କୁ ଗଲି, ନାଇଁ କାହିଁକି ଆମ ସ୍କୁଲଟା ବନ୍ଦ ଅଛି ଡ୍ରପ୍ ଆଉଟ୍ ପିଲାମାନଙ୍କର, ଆଉ ସେମାନେ କ'ଣ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫଣ୍ଡ ନାହିଁ, ସେ ଫଣ୍ଡ ଦିଆ ହେଇନି ବୋଲି ଆମର ସ୍କୁଲ ବନ୍ଦ ଅଛି। ତାପରେ ସେମିତି ବନ୍ଦ ଅଛି ଅଛି ତ ଅଛି ଆଉ। ଗୋଟିଏ ସ୍କୁଲରେ ଦୁଇ ପ୍ରକାରର ବିଦ୍ୟାର୍ଥୀ, ଗୋଟିଏ ପଟେ 160 ଜଣ ଛାତ୍ରଙ୍କ ପାଇଁ ହଷ୍ଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ଥିଲା ବେଳେ ଅନ୍ୟପଟେ ଆଉ 50 ଜଣ ଛାତ୍ରଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସରକାରଙ୍କର ଷ୍ଟାର୍ ସ୍କିମ୍ରେ ଆସିଥିବା 50 ଜଣ ଆଉଟ୍ ଅଫ୍ ବା ଡ୍ରପ୍ ଆଉଟ୍ ଛାତ୍ରଙ୍କର କଥା ବୁଝିବା ପାଇଁ ନା ଅଛନ୍ତି ସରକାର, ନା ଅଛି ଜିଲ୍ଲା ଶିକ୍ଷା ବିଭାଗ। ଆଶା କରିବା ସରକାର ଓ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବ ଆଉ ଏମାନଙ୍କ ପାଇଁ ଥିବା ଯୋଜନା ଛାତ୍ରଙ୍କ ପାଖରେ ପହଞ୍ଚାଇବ। ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।